କାଲି ମଧ୍ୟ କ୍ୟାପିଟାଲ ଥାନାରେ ଯୋଉ ବିଜେଡି ଯାଇ କମ୍ପ୍ଲେନ୍ କଲା ଯେ ମନମୋହନ ସାମଲ ଆଉ ପ୍ରଭାତୀ ପରିଡ଼ା ଯାଇକିରି ଯୋଉ ଚାହାଣୀ ମଣ୍ଡପରେ ଯୋଉ ଅଛନ୍ତି ତାଙ୍କ ଦର୍ଶନ କରୁଥିଲେ ସେଟା ଯାହାକୁ ପଣ୍ଡାମାନଙ୍କ ଛଡ଼ା ଆଉ କିଏ ଯିବା କଥା ନୁହେଁ। ଆପଣ ଗୋଟେ କଥା ପରେ ଜାଣିଛନ୍ତି 2024 ପୂର୍ବରୁ ଏ ରାଜ୍ୟରେ ଜଗନ୍ନାଥ ମନ୍ଦିରରେ ଯାହା ବିଭ୍ରାଟ ହେଉଥିଲା ସେଥିପାଇଁ ବିଜେଡି ସରକାର ଦାୟୀ ଥିଲା। ଏପରିକି ବ୍ରହ୍ମ ବିଭ୍ରାଟ ଭଳିଆ ଗୋଟେ ଶବ୍ଦ ତିଆରି କରିଦିଆହେଲା ଓଡ଼ିଶାରେ। କାରଣ ବ୍ରହ୍ମ ହେଉଛନ୍ତି ସିଏ ଯାହାକୁ କେହି ଛୁଇଁ ପାରନ୍ତି ନାହିଁ, ଯାହାକୁ କେହି ଜାଣିପାରନ୍ତି ନାହିଁ। ଓଡ଼ିଶାର ସାମ୍ବାଦିକ ମାନେ ଆମେ ବଡ଼ ମାନେ ବିଜ୍ଞ ସାମ୍ବାଦିକ ଆମେ କହିଲୁ ବ୍ରହ୍ମ ବିଭ୍ରାଟ ହେଇଛି। ମାନେ ବିଭ୍ରାଟ ଏବଂ ବ୍ରହ୍ମ ଏ ଦୁଇଟା ହେଉଛି ପରସ୍ପର ବିପରୀତ ଶବ୍ଦ, କିନ୍ତୁ ୟାକୁ ମିଶିକରି ଆମେ ଶବ୍ଦ ତିଆରି କରିଦେଲୁ। ଏବଂ ସେତେବେଳେ ଯାଇକିରି କେଉଁଠି ଗୋଟେ ବାହାରେ ଯେଉଁ ଦାରୁ ଖୋଜିଲା ବେଳେ କେଉଁ ଦଇତାପତି ମାନଙ୍କ ସାଙ୍ଗରେ ଅରୁଣ ବାବୁ ଗୋଟେ ଫଟୋ ଉଠେଇଥିଲେ ଯେ ତାକୁ ନେଇକରି ଭାଇରାଲ କରିକିରି ଏମିତି ବିଜେଡି ସରକାରକୁ ବଦନାମ କରାଗଲା ସତେ ଯେମିତି ମାନେ ଇଏ ମାନେ ଅରୁଣ ବାବୁଙ୍କର ଚାକିରି ଚାଲି ଯାଇଥାନ୍ତା ସେତେବେଳେ। କିନ୍ତୁ ବର୍ତ୍ତମାନ ବିଜେପି ତ ଭାବୁଛି ଯେ ତାଙ୍କ ହାତରେ ଶ୍ରୀମନ୍ଦିର। ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ଏମାନେ କେତେବେଳେ ଯାଇକି ରତ୍ନ ମଣ୍ଡପରେ ବସିକରି ପୂଜାପୂଜି ବି କରିବା ଆରମ୍ଭ କରିଦେବେ। ହଠାତ୍ ମୁଁ ବିଲକୁଲ ଆଶ୍ଚର୍ଯ୍ୟ ହେବି ନାହିଁ ଦେଖିବେ ଯେ କେତେବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଉପମୁଖ୍ୟମନ୍ତ୍ରୀ ଯାଇକରି ରତ୍ନ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା ପୂଜା କରିବା ଆରମ୍ଭ କଲେଣି। ଆପଣ କିଛି କରିପାରିବେ, କାରଣ ସେମାନେ ଭାବୁଛନ୍ତି ଯେ ସେମାନେ ହେଉଛନ୍ତି ଏ ରାଜ୍ୟର ମାନେ ସବୁ ଦାୟିତ୍ୱ ତାଙ୍କର। ସେମାନେ ଯାହା ଚାହିଁବେ ତାହା କରିବେ। ଚାହାଣୀ ମଣ୍ଡପରେ ସେବାୟତଙ୍କ ଛଡ଼ା ଅନ୍ୟ କେହି ବସିବା କଥା ନୁହଁ। ମନ୍ତ୍ରୀମାନେ ବସିଲେ, ରାଜ୍ୟ ସଭାପତି ବସିଲେ, ଆପଣ କ'ଣ କରିପାରିବେ? କାହାକୁ କ'ଣ କହିବେ? ତାଙ୍କ ହାତରେ ପ୍ରଶାସନ, ତାଙ୍କ ହାତରେ ଶାସନ, ତାଙ୍କ ହାତରେ ଆଇନ, ତାଙ୍କ ହାତରେ କାନୁନ, ତାଙ୍କ ହାତରେ ପୁଲିସ। ସେମାନେ ଯାହା ଚାହିଁବେ ତାହା କରିବେ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିୟମ। ଅନ୍ୟ କିଏ ଯଦି କରିଥାନ୍ତା, ଧରନ୍ତୁ ଆଜି ବିଜେଡି ଜାଗାରେ ଆଜି ବିଜେପି ଜାଗାରେ ବିଜେଡି ଥାନ୍ତା କି କଂଗ୍ରେସ ଥାନ୍ତା ଏବଂ ସେଠି କଂଗ୍ରେସର ସାଧାରଣ କର୍ମୀଟେ ବସିଥାନ୍ତା କି ବିଜେଡିର ସାଧାରଣ କର୍ମୀଟେ ବସିଥାନ୍ତା, ତାହେଲେ ଆଜି ହୁଲସ୍ଥୁଲ ହେଉଥାନ୍ତା ରାଜ୍ୟ। ମାନେ ଜଗନ୍ନାଥଙ୍କୁ ନିଜ ସମ୍ପତ୍ତି ବୋଲିକିରି ବିବେଚନା କରିବାଟା ଭାରତୀୟ ଜନତା ପାର୍ଟିର ଗୋଟେ କ'ଣ ଗୋଟେ ନୂଆ ଅହଙ୍କାର ତିଆରି ହେଇଛି। ଆଉ ଗୋଟେ ଜମିକୁ ନେଇକିରି 20 ବର୍ଷ ହେଲାଣି ସମାନ କଥା ଶୁଣି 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 ବାସରେ ବିରକ୍ତ ଲାଗେ। ସବୁବେଳେ ଶ୍ରୀମନ୍ଦିର ପ୍ରଶାସନ କହିବ ଯେ ଆଜ୍ଞା ଜଗନ୍ନାଥଙ୍କ ନାଁରେ ଯେତେ ଜମି ଅଛି ତାର ଆମେ ସବୁ ଗୁଡ଼ାକ ରିକଭରି କରିବୁ, ତାର ମନିଟାଇଜେସନ କରିବୁ। ସେଇଟା ସବୁବେଳେ ଶୁଣାଯାଉଛି କି ଏ ମାଫିଆ ମାଡ଼ି ବସିଲାଣି, ସେଇ ମାଫିଆ ମାଡ଼ି ବସିଲାଣି। ହାତରେ ଶାସନ ଚାଲିଛି, ତେଣୁ ଯେକୌଣସି ମାଫିଆ, ସେ ବାଲି ମାଫିଆ ହୁଅନ୍ତୁ କି ମଦ ମାଫିଆ ହୁଅନ୍ତୁ, ମାଫିଆ ମାନଙ୍କ ହାତରେ ଶାସନ ଚାଲିଛି।